ଆମେ ଯୋଉ ଦାବି ପୂରଣ କରିଥିଲୁ, ଆମର କୌଣସି ଦାବି ପୂରଣ ହେଇନାହିଁ। ଗୋଟେ ଶ୍ରମିକ ଆଇନ ଅନୁସାରେ ଆମେ 30 ଦିନ କାମ କରୁଛୁ, ଆମକୁ 30 ଦିନର ମଜୁରୀ ଦରକାର। ଅଛନ୍ତି ମ୍ୟାଡାମ, ପ୍ରଭାତୀ ମ୍ୟାଡାମ, ଆମର ଯଥେଷ୍ଟ ଭରସା ଅଛି ଯେ ମା ମାନଙ୍କର, ଏଇ ଗରିବ ମା ମାନଙ୍କର ଦୁଃଖ ଶୁଣିବେ। ଆମକୁ ପ୍ରତ୍ୟେକ କ୍ଷେତ୍ରରୁ ଧମକ ଚମକ ମଧ୍ୟ ଦିଆଯାଉଛି ଯେ ଆମେ ତମକୁ ଚାକିରିରୁ ବାହାର କରିଦେବୁ। ନମସ୍କାର, ନମସ୍କାର ଓଡ଼ିଶାବାସୀ। ମୁଁ ଜଗା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ମହିଳା ଶକ୍ତି, ମିଶନ ଶକ୍ତି। ମୋହନକୁ ଘେରିଲେ ମିଶନ ଶକ୍ତି ମହିଳା। ସରକାର ତ ବଦଳିଲା, ହେ କିଛି ବଦଳି ନାହିଁ ଓଡ଼ିଶାର ପରିସ୍ଥିତି। ପୂର୍ବ ସରକାର ଥିଲାବେଳେ ଯେମିତି ବିଭିନ୍ନ ଆନ୍ଦୋଳନ ହେଉଥିଲା, ଠିକ୍ ସେମିତି ନୂଆ ସରକାର ଆସିଲା ପରେ ବି ଆମ ଓଡ଼ିଶାରେ ବିଭିନ୍ନ ଗୋଷ୍ଠୀର ଲୋକମାନେ ବିଭିନ୍ନ ଆନ୍ଦୋଳନ କରୁଛନ୍ତି। ସେ ଭିତରୁ ଗୋଟେ ହେଲା ମିଶନ ଶକ୍ତି ମହିଳା, ମାନେ ଆମ ମା ମାନେ। ଆଜି ସେ ବିଷୟ ନେଇ କିଛି ଆଲୋଚନା କରିବା। ଆମ ମା ମାନଙ୍କର କ'ଣ ଦାବି ରହିଛି, କାହିଁକି ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ ପାଇଁ ସରକାର ପାଖରେ ନିଜର ଦାବି ରଖି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଜାଣିବା। ଆମର ଦାବି ଯୋଉ କି ବୈମାତୃକ ମନୋଭାବ ଆମକୁ 6 ବର୍ଷ ହେଲା କରି ଆସୁଛନ୍ତି, ଯାହାକି ମୁଖ୍ୟ ଦାବି ଆମର ହେଲା ଆଜି ଯାଏ ଆମକୁ ତ ଯୋଉ ଦରମା ସର୍ବନିମ୍ନ ମଜୁରୀ କି 500 ଟଙ୍କା ଲେଖା ସେ ବୃଦ୍ଧି କରୁନାହାନ୍ତି। ଆମେ 6100 ଟଙ୍କା ଲେଖା ପାଉଛୁ। ଆଞ୍ଚଳିକ ମଞ୍ଚ ଗୃହ ଚାହୁଁଛୁ। ଗୋଟେ ସିଆର୍ପି ସୁରକ୍ଷିତ ହେବା ପାଇଁକି 10 ଜଣ ସଭ୍ୟଙ୍କୁ ନେଇକି ଗୋଟେ ଗୋଷ୍ଠୀରେ ମିଟିଂ କରିବ, ଯେଉଁଠିକି ଆମେ ଗଛ ମୂଳେ ମିଟିଂ କରୁଛୁ, କେଉଁଠି ଆମେ କେଉଁ ଜାଗାରେ ମିଟିଂ କରୁଛୁ, ଯେଉଁଠି ଆମେ ନିରାପଦ ଜାଗାରେ ଆମେ ସ୍ଥାୟିତ୍ୱ ନୁହଁ। ଆମ ପାଇଁ ଆଞ୍ଚଳିକ ମଞ୍ଚ ଗୃହ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ଅଛନ୍ତି ମ୍ୟାଡାମ, ପ୍ରଭାତୀ ମ୍ୟାଡାମ, ଆମର ଯଥେଷ୍ଟ ଭରସା ଅଛି ଯେ ମା ମାନଙ୍କର, ଏଇ ଗରିବ ମା ମାନଙ୍କର ଦୁଃଖ ଶୁଣିବେ। ଓଡ଼ିଶାର ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଶହ ଶହ ଜନସମୁଦ୍ର। ଗୋଟେ ପଟେ ମୋହନ ସରକାର କହୁଛନ୍ତି ଏ ସରକାର ହେଉଛି ଜନସାଧାରଣଙ୍କ ସରକାର, ହେଲେ ଅନ୍ୟପଟେ ମିଶନ ଶକ୍ତିର ମା ମାନେ କହୁଛନ୍ତି 6 ମାସ ହେଲା ଦରମା ପାଇନି। ଏଇଟା କେତେ ଦୂର ଠିକ୍? ଯଦି ମା ମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି, ତାଙ୍କର ବହୁତ ଅସୁବିଧା ଥିବ, ତେଣୁ ସେମାନେ ଓହ୍ଲାଇଛନ୍ତି। ଆଉ ମା ମାନଙ୍କର କଥା ଶୁଣିବା ପାଇଁ ମୋହନ ସରକାର ବାହାରକୁ ଆସି ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଦେଖିବା ଆଗକୁ ମା ମାନେ କ'ଣ କ'ଣ ଦାବି ରଖିଛନ୍ତି ସେ ବିଷୟରେ। ଆମକୁ ପ୍ରତ୍ୟେକ କ୍ଷେତ୍ରରୁ ଧମକ ଚମକ ମଧ୍ୟ ଦିଆଯାଉଛି ଯେ ଆମେ ତମକୁ ଚାକିରିରୁ ବାହାର କରିଦେବୁ। ଆଞ୍ଚଳିକ ମଞ୍ଚ ଗୃହ ଚାହୁଁଛୁ। ଗୋଟେ ସିଆର୍ପି ସୁରକ୍ଷିତ ହେବା ପାଇଁକି 10 ଜଣ ସଭ୍ୟଙ୍କୁ ନେଇକି ଗୋଟେ ଗୋଷ୍ଠୀରେ ମିଟିଂ କରିବ, ଯେଉଁଠିକି ଆମେ ଗଛ ମୂଳେ ମିଟିଂ କରୁଛୁ, କେଉଁଠି ଆମେ କେଉଁ ଜାଗାରେ ମିଟିଂ କରୁଛୁ, ଯେଉଁଠି ଆମେ ନିରାପଦ ଜାଗାରେ ଆମେ ସ୍ଥାୟିତ୍ୱ ନୁହଁ। ଆମ ପାଇଁ ଆଞ୍ଚଳିକ ମଞ୍ଚ ଗୃହ ଗୋଟେ ନିତ୍ୟାନ୍ତ ଆବଶ୍ୟକ। ତୃଣମୂଳ ସ୍ତରରେ ଆମକୁ ଗ୍ରାସ ରୁଟ୍ରେ କାମ କରିବାକୁ ପଡ଼ୁଛି, ସେଥିପାଇଁ ଆମେ କିଛି ପାରିଶ୍ରମିକ ପାଉନାହୁଁ। ଏବଂ ସରକାର ଯେତେବେଳେ ଆମେ ପ୍ରଥମେ ଚାକିରି କରିଥିଲୁ, 3000 ଟଙ୍କା ଘୋଷଣା କରିଥିଲେ, କିନ୍ତୁ ଆମେ କେବେ 3000 ଟଙ୍କା ପାଇନୁ। ଆମର ଦାବି ଯୋଉ କି ବୈମାତୃକ ମନୋଭାବ ଆମକୁ 6 ବର୍ଷ ହେଲା କରି ଆସୁଛନ୍ତି, ଯାହାକି ମୁଖ୍ୟ ଦାବି ଆମର ହେଲା ଆଜି ଯାଏ ଆମକୁ ତ ଯୋଉ ଦରମା ସର୍ବନିମ୍ନ ମଜୁରୀ କି 500 ଟଙ୍କା ଲେଖା ସେ ବୃଦ୍ଧି କରୁନାହାନ୍ତି। ଆମେ 6100 ଟଙ୍କା ଲେଖା ପାଉଛୁ। ମା ମାନେ କହୁଛନ୍ତି 6 ମାସ ହେଲା ଦରମା ମିଳିନି। ଏ କଥାକୁ ନେଇ ରାଜରାସ୍ତାରେ ଆସି ଅଭିଯୋଗ ରଖିଛନ୍ତି ମିଶନ ଶକ୍ତିର ମା ମାନେ। ଏକଥା ମୁଁ କହୁନି, ଏ ଦେଖିନେବାକୁ ମା ଜଣ କ'ଣ କହୁଛନ୍ତି। ଆମେ 6 ମାସ ହେଲାଣି ଦରମା ପାଇନାହୁଁ ଏବଂ ଆମେ ଚାହୁଁଛୁ ଆମର ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ଆମେ 15ଟି ଆପ୍ରେ ବର୍ତ୍ତମାନ କାମ କରୁ। ଦେଖିଲ ଭିଡ଼ିଓଟା, ଏଥର ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ପୂର୍ବ ସରକାର ଆଉ ନୂଆ ସରକାର ଭିତରେ ଫରକ କ'ଣ ରହିଲା? ପୂର୍ବ ସରକାର ଯେମିତି ସମସ୍ତଙ୍କୁ ବାଧ୍ୟ କରୁଥାଏ ଆନ୍ଦୋଳନ କରିବା ପାଇଁ, ଏ ସରକାର ମଧ୍ୟ ଠିକ୍ ସେମିତି ବାଧ୍ୟ କରୁଛି ଆନ୍ଦୋଳନ କରିବା ପାଇଁ। ବିଭିନ୍ନ ଗୋଷ୍ଠୀର ଲୋକମାନେ ଆନ୍ଦୋଳନ କରୁଛନ୍ତି, ଖାଲି ମା ମାନେ ନୁହେଁ। ଆପଣମାନେ ଦେଖୁଥିବେ ନିହାତି ନ୍ୟୁଜ୍ରେ। ଯୁଆଡ଼େ ଦେଖିବ ଗୋଲାପୀ ରଙ୍ଗର ଶାଢ଼ୀ, ଆଉ ସେ ଶାଢ଼ୀରେ ମିଶନ ଶକ୍ତିର ମହିଳାମାନେ ଜନସମୁଦ୍ର ହୋଇ ବାହାରକୁ ବାହାରିଛନ୍ତି। ଏଥିରେ ଆପଣଙ୍କର ଗୋଟିଏ ପ୍ରଶ୍ନ ଆସୁଥିବ ମୁଣ୍ଡରେ ନିହାତି, ଏମିତି କ'ଣ ଦରକାର ପଡ଼ିଲା ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମାଆମାନେ ବାଧ୍ୟ ହୋଇଗଲେ। ତାହା ବି ମୁଁ କ୍ଲିଅର୍ କରିଦେବି, ଭିଡ଼ିଓଟି ପୁରା ଦେଖନ୍ତୁ। ଆଗରେ ଅଛି ମାଆମାନଙ୍କର ଦାବି କ'ଣ ଅଛି, ସେମାନେ କ'ଣ କହୁଛନ୍ତି, ଜାଣିବା ପାଇଁ ଭିଡ଼ିଓଟା ପୁରା ଦେଖିବାକୁ ପଡ଼ିବ। ଆମେ 6 ମାସ ହେଲାଣି ଦରମା ପାଇନାହୁଁ ଏବଂ ଆମେ ଚାହୁଁଛୁ, ଆମର ବିଭିନ୍ନ ଆପ୍ ଅଛି, ଯେଉଁ ଆପ୍ ମାଧ୍ୟମରେ ଆମେ 15ଟି ଆପ୍ରେ ବର୍ତ୍ତମାନ କାମ କରୁ। ମାଆମାନଙ୍କର ଦାବି କ'ଣ ଅଛି, ମାଆମାନେ କ'ଣ କହୁଛନ୍ତି, ଚାଲ ଆଗ ସେ ଭିଡ଼ିଓ ଗୁଡ଼ା ଦେଖି ନେବା, ତାପରେ ଆମେ କିଛି ଆଉ ଆଲୋଚନା କରିବା। ଆମେ 6000 କେବଳ ଡିକ୍ଲାରେସନ, ଯେଉଁ ବିଜେଡି ସରକାର ଥିଲେ ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଆଇବି ଫଣ୍ଡକୁ ପଇସା ଆସିନି ଫ୍ରମ୍ the salary. କିନ୍ତୁ କିଏ କିଏ ଜିପିଏଲ୍ ତାଙ୍କ ଆଇବିରେ ଥିବା ହେତୁ କିଏ କ'ଣ ଡୋନେଟ୍ କରିଛନ୍ତି, କିନ୍ତୁ ଆମକୁ ଦରମା ବି ପାଇନାହାନ୍ତି। କିଛି ପାଇନୁ ଆମେ, ଏରିୟର ପାଇନୁ, ଦରମା ପାଇନୁ ଆଜି ପର୍ଯ୍ୟନ୍ତ। ସେ 3000 ଟଙ୍କା ବି ଆମେ ପାଇନୁ, କିଛି ନାହିଁ ଆମର ଆଜ୍ଞା। ଖଟୁଛୁ ତ ଆଉ ରାତି ଅଧରେ ମେସେଜ, ଏମବିକେଙ୍କ କଥା ମାନୁଛୁ, ସରକାରଙ୍କୁ ସମ୍ମାନ ଦଉଛୁ, ସବୁ କିଛି କଲା ପରେ ମଧ୍ୟ ଆଜି ରାଜରାସ୍ତାରେ ଥିଲା ପରେ ବି ଆମେ ଆଜି ଦେଖା ପାଇଲୁ ନାହିଁ। ସେଇଟା ହଉଛି ଆମର ବହୁତ ବଡ ଦୁଃଖ। ପୁରୀରୁ ଫେରନ୍ତୁ ବା ଲୁଚିକି ଥାଆନ୍ତୁ, ଯେତେ ପର୍ଯ୍ୟନ୍ତ ଆଜ୍ଞା ପ୍ରଭାତୀ ମ୍ୟାଡାମକୁ ଆମକୁ ଦରକାର। ସିଏ ଥରେ ଆମ ଜାଗାରେ ଏଇଠି ଛିଡା ହେଇକି ଆମ ମାନଙ୍କର କଷ୍ଟକୁ ଉପଭୋଗ ଅନୁଭୂତ ସବୁ କରନ୍ତୁ, ଦେଖିବେ ଆମର ଦେହରୁ ଝାଳ ବହୁଛି ଯଦି ତାଙ୍କ ଆଖିରୁ ଲୁହ ବହିବ, ଆମେ ଅନୁଭବ କରିବା, ଆମର ହକକୁ ଆମେ ନେଇକି ଯିବା। ଆଉ ଭିସିରେ ଶୁଣନ୍ତୁ, ଭିସିରେ କଥାବାର୍ତ୍ତା କଲେ ଆମର ଦୁଃଖକୁ ଶୁଣିବ କିଏ? କିଏ ଶୁଣିବ? ଆସନ୍ତୁ ଖରାରେ ଆମ ସହିତ ସନ୍ତୁଳିତ ହେଇ ଆମର ଅଭାବକୁ ପୂରଣ କରନ୍ତୁ, ଆମ ଦରମାକୁ ଆମକୁ ପ୍ରାପ୍ୟକୁ ଦିଅନ୍ତୁ। ଆମେ 9 ମାସ ହେଲାଣି ସ୍କୁଟି କିଣିଛୁ, ଆମେ ସ୍କୁଟିରେ ଗଲେ ଶୀଘ୍ର କାମ କରିପାରିବୁ। ନିଜେ ଯୋଉ ଚଳିବୁ ତାର ମାନେ କ'ଣ ଇନଷ୍ଟଲମେଣ୍ଟ ବି ଦବା ପାଇଁ ନାହିଁ। ଘରୁ ମାଗିଲା ବେଳକୁ କହୁଛନ୍ତି ତୁ ସ୍ୱାମୀକୁ ଛାଡ଼ି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ନିଜ ଗୋଡରେ ସଶକ୍ତ ହବା ପାଇଁ ଯାଇଥିଲ ସିଆରପି ଚାକିରି କରିବାକୁ, କ'ଣ ହେଲା? ସେଇ ଡିପାର୍ଟମେଣ୍ଟକୁ ମାଗ। ତେଣୁ ଆମେ ମଧ୍ୟ ସେଇ ସ୍ୱାମୀ ଛୁଆ ପରିବାରକୁ ଛାଡ଼ି ଆଜି ଆପଣଙ୍କ ରାଜଦାଣ୍ଡରେ। ତେଣୁ ଏତେ ଆସିବା ପରେ ମଧ୍ୟ ଯଦି ଆଜି ଆମେ ଫେଲିୟର ହଉ, ଆଜି ଆମେ ଆଉ ଏଠୁ ଉଠିବୁନି ଆଜ୍ଞା। ମିଶନ ଶକ୍ତିର ମାଆମାନେ ବର୍ଷ ବର୍ଷ ଧରି ଆଜିକୁ କାମ କରି ଆସୁଛନ୍ତି ସରକାରଙ୍କ ପାଇଁ। ସେଟା ତ ଆମେ ବି ଜାଣିଛି, ମୁଁ ବି ଜାଣିଛି, ଆପଣମାନେ ବି ଜାଣିଥିବେ, ତା ସହିତ ସମସ୍ତେ ଦେଖୁ ବି ଥିବେ। ଏ ମିଶନ ଶକ୍ତିର ମାଆମାନେ ଦିନ ରାତି କେତେବେଳେ ବି କେଉଁଠି କିଛି ଦରକାର ପଡ଼ିଲେ ବିଭିନ୍ନ ଜାଗାରେ କାମ କରୁଛନ୍ତି।